ପଡ଼ିଆ ମଧ୍ୟରେ ଆସୁଛନ୍ତି, ଯାହାଫଳରେ ପଡ଼ିଆରୁ ବାହାରି ଯାଉଛନ୍ତି। ଯେଉଁ ଦର୍ଶକ ଭାଇମାନେ ପଡ଼ିଆ ମଧ୍ୟକୁ ବସୁଛନ୍ତି, ଦୟାକରି ଟିକେ ଆପଣମାନେ ଆମର ଆଉଟଲାଇନ୍ ଲାଇନ୍ ସାଇଡ଼୍ରେ ଆସିଯାଆନ୍ତୁ, ପେନାଲ୍ଟି ଖେଳର ମଜା ନେଇଯାଆନ୍ତୁ। କୃଷ୍ଣ ସାମନ ଭାଇ ଜର୍ସି ନମ୍ବର 10 ଜାନେ ମାନେ ପ୍ଲେୟାର ଜାଣେ ରାକେଶ ବାବୁ ବାବୁ ପେନାଲ୍ଟି ସଟ୍ ବସା ଚାଲା ନେଲକିନା ବଞ୍ଚା ବତା ସଟ୍ କିନ୍ ଜର୍ସି ନମ୍ବର 10 ନାନ୍ସି ଯେଉଁ ଦର୍ଶକ ଭାଇ ପଡ଼ିଆ ମଧ୍ୟରେ ବସିଛନ୍ତି, ଦୟାକରି ବାହାରକୁ ବାହାରି ଯାଆନ୍ତୁ। ଆଜ୍ଞା।